ଦି ଜଣ ଯାକ କଳଙ୍କ ଲଗେଇ ଦେଇଛନ୍ତି ଆମ ମଥାରେ। ଏନଫ୍ ମମ୍। ତମେ ଇତ୍ୟ ତାଙ୍କ ପରିବାର ବେଜିତ କରୁଛ। ବେଜିତ ତ ସେମାନେ ଦାସ ପରିବାର କରିଛନ୍ତି, ଆମକୁ ଅନ୍ଧାରରେ ରଖି ଆମକୁ ଧୋକା ଦେଇଛନ୍ତି। ସେମିତି ପରିବାର ସହିତ ମୁଁ କୌଣସି ସମ୍ପର୍କ ରଖିବାକୁ ଚାହୁଁନି। ଆରବ ଆରବ, ଆଜି ତୁ ମୋତେ କିଛି ପ୍ରଶ୍ନ ନ କରି ଚୁପଚାପ ଡିଭୋର୍ସ ପେପରରେ ସାଇନ୍ କର। ଆଉ ତୁ ଶୀଘ୍ର ଡିଭୋର୍ସ ପେପରରେ ସାଇନ୍ କରି ମୋ ଘରୁ ବାହାରି ଯା। ଯେଉଁ ସମୟରେ ଜଣେ ଶାଶୁ ତା ବହୁ ସାଥିରେ ଛିଡ଼ା ହେବା ଦରକାର, ସେ ସମୟରେ ତମେ ଇତିଙ୍କୁ ଘରୁ ବାହାରି ଯିବା କହୁଛ। ନିଜ ଆଉ ନିଜ ପରିବାର ଇଜ୍ଜତରେ ଚିନ୍ତା ଅଛି ତମକୁ? ହେଲେ ମମ୍, ତମେ ଏସବୁ ଯାହା ବି କରୁଛ ନା, ସେଥିରେ ଫୁଲ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ।